ଦିନ ଧାନ ବିକ୍ରିର ବହୁତ ସମସ୍ୟା ଦେଖାଯାଉଛେ, ଯାହାଫଳରେ ଚାଷୀ 800 ଟଙ୍କା 900 ଟଙ୍କାରେ କୁଇଣ୍ଟାଲ ବିକୁଛନ୍। ଆମର ମଣ୍ଡି ହେଉଛେ ଇନୁ 16 କିଲୋମିଟର ଦୂରରେ। ଏତେ ଦିନ ଯାଇକରି 7 ଦିନ 8 ଦିନ ଜଗି କରି ଆମେ ଧାନ ବିକି ନେଇ ପାରୁ। ଆମର ଲାଗ ରୁଇନ କରି କରିକି ମେଡ଼ିକାଲରେ ପଡ଼ିଲା ବେଳକେ ଆମେ 700-800 ଟଙ୍କାରେ ବି ବିକି ଦେଉଛୁ ଧାନ କୁଇଣ୍ଟାଲ। ତେଣୁକରି ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛୁ ଯେ ଏଇନା ଗୋଟେ ମଣ୍ଡି ଖୋଲି କରି ଆମର ଧାନ ଯାନ୍ତା ବିନା ଟୋକନରେ ବିକ୍ରି ହେଇପାରବା, ସେ ସୁବିଧା କଲେ ଆମେ ଉପକୃତ ହମୁ ବୋଲିକରି ମୁଇଁ ଅନୁରୋଧ କରୁଛେ ପ୍ରଶାସନକେ। ତ ମୁଇଁ ଜଣେ ଚାଷୀଏ, ତ ଇନେକେ ଧାନ ବିକିବାର ଲାଗି ଆମକେ ବହୁତ ଅସୁବିଧା ହେଉଛେ। କାରଣ ହେଉଛି ଯେ ଆମର ଗାଁ ଠାରୁ ଡୁଆଜର ହେଉଛେ 16 କିଲୋମିଟର, ଏତକି ଦୂରକେ ମଣ୍ଡି ଅଛେ। ତ ସେ ମଣ୍ଡିକେ ଆମେ ଧାନ ନେଇକରି ବିକିବାଟା କାଠିକର ପାଟି ହେଉଛେ। କାହିଁକି ଯେ ସେନେକେ ଆମେ ଯଦି ବି ଧାନ ପହଞ୍ଚାଲୁ, ଧାନ ପହଞ୍ଚାଲେ ସେ ଧାନକେ ବଖନା ଛମନା କରିକରି ତାରପରେ 8 ଦିନ 10 ଦିନ ସେନେକେ ଜଗବାର ପଡ଼ୁଛେ। ଆମେ ସେତକି ଦିନ ରହି ନେଇ ପାରିଲେ କେତେବେଳେ ସେମାନେ ଛାଡ଼ିଦେଲେ ସେ ଧାନ ବି ଚୋରି ହେଇଯାଉଛେ। ତ ଏବେ ରିସେଣ୍ଟଲି ମୋର ଗୋଟେ ମେଡ଼ିକାଲ କେସ୍ ପଡ଼ିଲା। ତ ମୋର ହାତେ ପଇସା ପତ୍ର ନେଇଥି, ମୋର ନା ଧାନ ଥିଲା, ଧାନ ଥିଲା ଆମର ଗାଁର କୁଚିଆମାନଙ୍କର ଲୋକ ବିକିଲା ବେଳକେ ମୁଇଁ 900 ଟଙ୍କାରେ ବିକିଛେ, ବୁଝିଲେ କି ନାଇଁ, କୁଇଣ୍ଟାଲ ପିଛା 900 ଟଙ୍କାରେ। ଗଭର୍ଣ୍ଣମେଣ୍ଟ କହୁଛେ 1800 ଟଙ୍କା ବୋଲିକରି, ତ ସେ ତାର ଅଧା ରେଟ୍ ବି ସେମାନେ ଦେଇକରି ନେବାକେ ନାରାଜ ହେ, କିନ୍ତୁ ମୋର ବାଧ୍ୟ ଥିଲା ଧାନ ବିକିବାର ଲାଗି। ତ ସେଥିଲାଗି ମୁଇଁ ବାଧ୍ୟ ହେଇକରି 900 ଟଙ୍କାରେ ଧାନ ବିକିକରି ମୁଇଁ ମେଡ଼ିକାଲ ପ୍ରୋବ୍ଲେମକେ ସଲ୍ଭ କରିଛେ। ତ ଏଥିର୍ଲାଗି ମୁଇଁ ପ୍ରଶାସନକେ ଅନୁରୋଧ କରୁଛେ ଯେ ଆମର ଗାଁରେ, ଆମର ସୁନାରୀ ଶିକୁଆ ପଞ୍ଚାୟତରେ ରିସେଣ୍ଟଲି ଗୋଟେ ମଣ୍ଡି ଖୋଲିକରି ବିନା ଟୋକନରେ କେନ୍ତା କରି ଧାନ ବିକ୍ରି ହେଇପାରବା, ସେତାର ପ୍ରତି ଧ୍ୟାନ ଦେଲେ ମୁଇଁ ବହୁତ ଖୁସି ହେବି। ଦେଖୁନ୍, ସେ ଗାଁର ଲୋକମାନେ ଯଦି ଆମକୁ କିଛି ଲିଖିତ ଆକାରରେ ଦେବେ, ଆମେ ତାହାକେ ଜିଲ୍ଲା ପ୍ରଶାସନ ଆଗରେ ମାନେ ପ୍ଲେସ୍ କରମୁ। ଆଉ ଯଦି ତାଙ୍କର ଆମେ କିଛି ସୁବିଧା କରିପାରମୁ ଆମର ସମବାୟ ବିଭାଗ ତରଫରୁ, ତ ଆମେ ବି ନିଜକେ ଧନ୍ୟ ମନେ କରମୁ। ଆଉ ସେ ଲୋକ 16 କିଲୋମିଟର ଦୂରରେ ଧାନ ବିକୁନ୍, ଏଇଟା ଆମେ ଆମର ବିଭାଗ ତରଫରୁ ବା ପ୍ରଶାସନରେ ସବୁ ନାଇଁ ଚାହେଁ, କିନ୍ତୁ ସେମାନେ ଟିକେ ଆମକୁ ଆଡ଼ଭାନ୍ସ ପଦକ୍ଷେପ ନେଇଥିଲେ ହୁଏତ ଆଜି ସେମାନେ ଏଇ ଅସୁବିଧାର ସମ୍ମୁଖୀନ ନେଇ ହୋଇଥିତେ। ସେ ଚାଷୀମାନେ ତାଙ୍କର ଅଭିଯୋଗ ପତ୍ର ଦେବେ ସେଇ ସେଇ ଯେକୌଣସି ବ୍ଲକର ଆମର ନିର୍ଦ୍ଧାରିତ ନୋଡ଼ାଲ ଅଫିସର, ତାଙ୍କେ 16 କିଲୋମିଟର ତାଙ୍କର ଯଦି ଚାଷୀଙ୍କ ସୁବିଧା ପାଇଁ 16 କିଲୋମିଟର ଦୂର ହେଉଛି, ଅନ୍ୟମାନଙ୍କୁ ଅନ୍ୟ ବ୍ୟବସ୍ଥା କରାଯିବ ବୋଲି କହିଲେ ସେ ନୋଡ଼ାଲ ଅଫିସର ଆସି ମାନେ ଆମର ଜିଲ୍ଲାପାଳଙ୍କୁ ଜିଲ୍ଲାପାଳଙ୍କର ଅଧୀନରେ ନେଇ ଆସିବେ। ସେ ଅଭିଯୋଗ ନେଇ ଆସିଲେ ତା'ର ପଦକ୍ଷେପ ଜିଲ୍ଲାପାଳ ନେବେ ଆଉ।